ଏକ ବିଚାର ମନ୍ଥନ ବିଷୟବସ୍ତୁ। କୁହାଯାଏ, ଭଣ୍ଡାସୁରଙ୍କ ବାପା ବଲି, ବଲିଙ୍କ ବାପା ବିରୋଚନ, ବିରୋଚନଙ୍କ ବାପା ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ବାପା ହିରଣ୍ୟକଶିପୁ, ହିରଣ୍ୟକଶିପୁଙ୍କ ବାପା ହେଲେ ଦିତି ଆଉ ଅଦିତି। ଇଆଡେ କୁହାଯାଏ, ଭଣ୍ଡାସୁର ହଉଛନ୍ତି ଅସୁର। ସେ ରାତିରେ ବୁଲନ୍ତି, ତାଙ୍କ ଦେହି ସାରା ଲୋମ, ସେ ଦୁର୍ଗନ୍ଧ ଗନ୍ଧାନ୍ତି, ତାଙ୍କର ଶିଙ୍ଗ ଥାଏ। ଏଭଳି ଅନେକ କଦର୍ଯ୍ୟ ରୂପରେ ବର୍ଣ୍ଣିତ କରାଯାଏ। ସେପଟେ ତାଙ୍କ ଝିଅ କୋଷାବତୀକୁ କୁହାଯାଏ, ସେ ହେଲେ ବିଶ୍ୱ ସୁନ୍ଦରୀ। ତାଙ୍କର କୌଣସି ଅବଗୁଣ ନାହିଁ, ତାଙ୍କର କୌଣସି ଅସୁନ୍ଦର ନାହିଁ। ସେଇଥିପାଇଁ କୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କୁ ତାଙ୍କୁ ବାହା କରାଗଲା। ବନ୍ଧୁଗଣ, ଆଶ୍ଚର୍ଯ୍ୟ ହେଇଯିବ, ଗାଈ ସହିତ ମଇଁଷିର, ମଇଁଷି ସହିତ କୁକୁରର, କୁକୁର ସହିତ ମଣିଷର, ମଣିଷର ସହିତ ଗଛଲତାର କଣ ବାହାଘର ହେଇପାରିବ ବା ସମ୍ପର୍କ କରି ଉଠି ପାରିବ? ଏଇଭଳି ଶିକ୍ଷା ବ୍ୟବସ୍ଥା, ଏଇଭଳି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବାରେ କେତେ ଯେ ଲାଭ ବା ଏଇଭଳି ଅନ୍ଧବିଶ୍ୱାସରେ ସମାଜ କେମିତି ଆଗକୁ ଯିବ? ଏଇଭଳି କାଳ୍ପନିକ କାହାଣୀ ଗୁଡାକ ଲେଖି ଅନ୍ଧବିଶ୍ୱାସ ସୃଷ୍ଟି କରି ଶିକ୍ଷାର ମହତ୍ଵକୁ, ଶିକ୍ଷାର ଗୁରୁତ୍ୱକୁ, ଶିକ୍ଷାର ପଦମର୍ଯ୍ୟାଦାକୁ, ଶିକ୍ଷାର ମାନବୀୟ ମୂଲ୍ୟବୋଧକୁ ନଷ୍ଟ କରି ବିଭିନ୍ନ ନୀତିଶାସ୍ତ୍ର ମାଧ୍ୟମରେ, ପ୍ରୟୋଗ ଶାସ୍ତ୍ର ମାଧ୍ୟମରେ ଏ ଭାରତୀୟ ସମାଜକୁ କଳ୍ପିତ କାହାଣୀ ମାଧ୍ୟମରେ, ଅନେକ ମନଗଢା କାହାଣୀ ମାଧ୍ୟମରେ ଆମ ଲୋକମାନଙ୍କୁ ପାଖକୁ ପହଞ୍ଚାଇ, ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ ଗପ ଲେଖି ଆମ ଲୋକଙ୍କ ପାଖକୁ ପହଞ୍ଚାଇ ଆମ ଲୋକମାନଙ୍କୁ, ଆମ ସମାଜକୁ, ଆମ ଭାରତୀୟ ସଂସ୍କୃତିକୁ ଭ୍ରମିତ କରାଯାଉଛି, ଯାହାଦ୍ୱାରା ଲୋକ ଆଜି ମଧ୍ୟ ଅନ୍ଧବିଶ୍ୱାସରେ ପଡ଼ି ନିଜର ମାନବୀୟ ମୂଲ୍ୟବୋଧକୁ ହରାଉଛନ୍ତି। ଏହା କିଭଳି ଶିକ୍ଷା, ଆପଣମାନେ ହିଁ ବିଚାର କରନ୍ତୁ। ଏଭଳି ଦେଶ କୁଆଡ଼େ ଯିବ, ଆପଣମାନେ ହିଁ ବିଚାର କରନ୍ତୁ। ଧନ୍ୟବାଦ, ରହୁଛି।